ପିଲାମାନେ, ତ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ଭାଗ 1ର ପାଠ 6। ପାଠ 6ରେ କ'ଣ ଅଛି, କହିଲ ଦେଖି। ତ ଏବେ ଆମେ ପଢ଼ିବା କହିଲ ଦେଖି। ତ ଚାଲ, ଗୀତଟିକୁ ଆମେ ପଢ଼ିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କୁହ? ତ କ'ଣ କହି ଆମେ ଡାକିବା ନା ଜେଜେ ବୋଲି ଡାକିବା। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ତ କ'ଣ ଡାକୁଥିବେ ନା ଧରମା ତାଙ୍କର ବାପାର ଭାଇ, ତ ତାକୁ ସେମାନେ ରୀମା ଏବଂ ସୀମା ଦାଦା ଡାକୁଥିବେ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ତ ଜନମ ଦେଇଛି ମାନେ ଯିଏ ତୁମକୁ ଜନ୍ମ ଦେଇଛି, ମା, ଆମେ ତାଙ୍କୁ ମା ବୋଲି ଡାକିଥାଉ। ମାର ଭଉଣୀ, ମାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ତ ମାର ଭଉଣୀ ଏବଂ ମାର ଭାଇକୁ ଆମେ ମାମୁଁ ଏବଂ ମାଉସୀ ଡାକିଥାଉ ଏବଂ ମାର ବାପାକୁ ଏବଂ ମାର ମାକୁ ଆମେ ଅଜା ଏବଂ ଆଈ ବୋଲି ଡାକିଥାଉ। ତ ପିଲାମାନେ, ଗୀତଟିକୁ ପଢ଼ି ସାରିବା ପରେ ଆମେ ଏଥର ଅଭ୍ୟାସ କାର୍ଯ୍ୟ କରିବା। ତ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର ଦେଇଛି ପଢ଼ିବା। ରାମର ବାପା କମଳ, କନକର ବାପା କମଳ। ତ କହିବା, ରାମ କନକର କ'ଣ ହେବ? ମାନେ ରାମର ବାପା କମଳ ଏବଂ କନକର ବାପା କମଳ। ତ ରାମ କନକର କ'ଣ ହେବ? ରାମ ହେଉଛି କନକର ଭାଇ। 3 ନମ୍ବର ପଢ଼ିବା। ରାମର ମା କମଳା ଏବଂ କନକର ମା କମଳା। 4 ନମ୍ବର କହିବା। କନକ ରାମର କ'ଣ ହେବ? କନକ ମାନେ କନକ ରାମର ଭଉଣୀ ହେବ। 5 ନମ୍ବର, ଶିକ୍ଷକ ଆଲୋଚନା କରିବେ। ତୁମ ଘରେ କିଏ କିଏ ରହିଛନ୍ତି? ଆମ ଘରେ ଅଛନ୍ତି ବାପା, ମାମା, ଜେଜେମା, ଜେଜେବାପା, ଦାଦା, ଖୁଡ଼ି ବା ଛୋଟ ଭାଇ ଭଉଣୀ ଇତ୍ୟାଦି। ତୁମ ବାପାଙ୍କ ମାଆକୁ କ'ଣ କହିବ? ମାନେ ବାପାଙ୍କର ମାଆକୁ ଆମେ କ'ଣ କହିବା? ଜେଜେମା। ତୁମ ପଡ଼ୋଶୀ ଘରେ କିଏ ସବୁ ରହିଛନ୍ତି? ପଡ଼ୋଶୀ ଘରେ ସେମିତି ରହିଥିବେ ଦାଦା, ଖୁଡ଼ି, ଜେଜେମା, ଜେଜେବାପା, ବଡ଼ ବୋଉ, ଏଇମାନେ ସବୁ ପଡ଼ୋଶୀରେ। ତୁମର ଜଣେ ସାଙ୍ଗର ନାମ କହ। ତାଙ୍କ ଘରେ କିଏ କିଏ ସବୁ ରହିଛନ୍ତି କହ। ମୋର ଜଣେ ସାଙ୍ଗଙ୍କ ନାଁ ହେଉଛି ରକି ଓ ତାଙ୍କ ଘରେ ତା ମାମା, ତା ବାପା, ତା ଭଉଣୀ, ତା ଜେଜେମା, ତା ଜେଜେବାପା ରହିଛନ୍ତି। 6 ନମ୍ବର ପଢ଼ିବା ଓ ଅ ଅକ୍ଷର ତଳେ ଗାର ଦେବା। ଅରଟ, ଅରଟରେ ଅ ଅଛି, ଅ ତଳେ ଗାର ଦେବା। ଅଖ, ଅ ଅଛି, ଅ ତଳେ ଗାର ଦେବା। ଅରଖ, ଅରଖରେ ଅ ଅଛି, ଅ ତଳେ ଗାର ଦେବା। ଅସରପା, ଅସରପାରେ ଅ ଅଛି, ଅ ତଳେ ଗାର ଦେବା। 7 ନମ୍ବର, ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅ କୁ ଗାର ଟାଣି ଯୋଡ଼ିବା। ତ ଏଠାରେ ସବୁ ଅକ୍ଷର ଅ ଅଛି ଏବଂ ତଳେ ଗୋଟେ ଅ ଅଛି। ଏଇ ଅ ରେ, ଏଇ ଅକ୍ଷରରେ, ଏଇ ଶବ୍ଦରେ ଥିବା ଅ ଅକ୍ଷରକୁ ଏଇ ଅ ଅକ୍ଷର ସହିତ ଯୋଡ଼ିବା। ତ ଆସ ଯୋଡ଼ିବା। ଅମର, ଅ ଅଛି, ଅ ସହିତ ଅ କୁ ଯୋଡ଼ିବା। ଅଜା, ଅ ଅଛି, ଅ ସହିତ ଅ କୁ ଯୋଡ଼ିବା। ଅଟା, ଅ ଅଛି, ଅ ସହିତ ଅ କୁ ଯୋଡ଼ିବା। ଅଠା, ଅ ଅଛି, ଅ କୁ ଅ ସହିତ ଯୋଡ଼ିବା। ଅଳପ, ଅ ଅଛି, ଅ କୁ ଅ ସହିତ ଯୋଡ଼ିବା। ଅନେକ, ଅ ଅଛି, ଅ କୁ ଅ ସହିତ ଯୋଡ଼ିବା। 8 ନମ୍ବର, ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଟାଣି ଆଣିବା। 8 ନମ୍ବର ଦେଇଛି, ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ପ୍ରଥମେ ଆସିବ ବାଟ, ତାପରେ ଗାର, ତାପରେ କାଚ, ତାପରେ ମକା, ତାପରେ। 9 ନମ୍ବର ଦେଇଛି, କେତୋଟି ଫୁଲ କୁଣ୍ଡ ଅଛି ଗଣିକି କହିବା। ତ କେତୋଟି ଫୁଲ କୁଣ୍ଡ? 1, 2, 3, 4। ଏଠାରେ ଚାରୋଟି ଫୁଲ କୁଣ୍ଡ ଅଛି। ଖ ନମ୍ବର କ'ଣ ଦେଇଛି? କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ତ ପ୍ରଥମେ କୁଣ୍ଡ ତଳେ ଅଛି ଚାରୋଟି, ଦ୍ୱିତୀୟ କୁଣ୍ଡ ତଳେ ଅଛି ପାଞ୍ଚଟି ଏବଂ ତୃତୀୟ କୁଣ୍ଡ ତଳେ ଅଛି ଆଠଟି ଏବଂ ତୃତୀୟ କୁଣ୍ଡ ଚତୁର୍ଥ କୁଣ୍ଡ ତଳେ ଅଛି ତିନୋଟି। ଗ ନମ୍ବର, ମୋଟ କେତୋଟି ଫୁଲ ଅଛି ଗଣି କହିବା। ତ 4, 5, 9, 9, 8, 17, 3, 20, 20ଟି ଫୁଲ ଅଛି। 10 ନମ୍ବର, ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ତ ଏଠାରେ ଅଛି କେତୋଟି ପ୍ରଜାପତି? ପ୍ରଜାପତି ଅଛି ସାତୋଟି। ଏଠାରେ ଅଛି ସାତୋଟି ପ୍ରଜାପତି। ତ ପ୍ରଜାପତିକୁ ପ୍ରଜାପତି ଯୋଡ଼ିବା। ଏଠାରେ 5ଟି ଅଛି କଲମ, ଏଠାରେ 5ଟି କଲମ, କଲମକୁ କଲମ ସହିତ ଯୋଡ଼ିବା। ଏବଂ ଚାମଚ ଅଛି କେତୋଟି? 6, ଚାମଚକୁ ଚାମଚ ସହିତ ଯୋଡ଼ିବା। ଏବଂ ତ୍ରିଭୁଜ ଚିତ୍ର କେତୋଟି ଅଛି? ତ୍ରିଭୁଜ ଚିତ୍ର, ତ୍ରିଭୁଜ କେତୋଟି ଅଛି? ତ୍ରିଭୁଜ ଅଛି 8ଟି ଏବଂ ଏଠାରେ ଅଛି 8ଟି, ତ ୟାକୁ ଗାର ଟାଣି ଯୋଡ଼ିବା। କପ୍ ଅଛି 9ଟି ଏବଂ କପ୍ ଅଛି 9ଟି, ତ 9ଟିକୁ 9ଟି ସହିତ ଯୋଡ଼ିବା। ତାପରେ 11 ନମ୍ବର, ସଂଖ୍ୟାକୁ ଦେଖି ସେହିପରି ଲେଖିବା। ତ ପିଲାମାନେ, ଏଇଟା ତୁମେ ନିଜେ କରିପାରିବ ନିଜ ବହିରେ। ତ 12 ନମ୍ବର କ'ଣ ଅଛି? ତୁମ ଘରେ କିଏ କେଉଁ କାମ କରନ୍ତି? ତ ବାପା ବିଲ କାମ କରନ୍ତି, ମାମା ଘର କାମ କରନ୍ତି, ଏମିତି। ତ ନିଜେ ଏଇଟା ବି କରିବ ପିଲାମାନେ, ତମେ ଏଇଟା ନିଜେ ବି କରିବ। ତ ପଢ଼ିବା, ନଟ, ଚଟ, ବଟ, ପର, ବର, ନର, ଟଗର, ନଗର, ରବର। ତ ଲେଖିବା, ନଖ, ଏମିତି ଏଠାରେ ଯେମିତି ନଖ ଲେଖା ହେଇଛି, ଏଠାରେ ଯେମିତି ନଖ ଲେଖା ହେଇଛି। ପର, ଏଠାରେ ପର ଲେଖିବ, ଏଠି ବନ, ଏଠାରେ ବନ ଲେଖିବ। ତ ପିଲାମାନେ, ଏଇଟା ତମେ ନିଜେ ବହିରେ ନିଜେ ଲେଖିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ।